ହ୍ୟାଲୋ ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ମୁଁ ତରକାରୀ କରିବା ପାଇଁ କୋବି ଆଳୁ ଆଳୁ ବସିକି କଟାକଟି କରିଦେଉଥିଲି। ତାପରେ ବାବୁ ଆମର ଚେୟାରରେ ବସିଥିଲା। ସେ ତାର ଆଖି ଦୁଇଟି ସିସି କ୍ୟାମେରା ଭଳି, କେଉଁଠି ପୋକ ଜୋକ କୁଆଡ଼େ ସବୁ ଦେଖିପାରିବ। ଦେଖି ଗୋଟେ ଶୁଆଁପାଳିକୁ ଦେଖିକି ସେ ହାତ ବଢ଼େଇ ଦେଉଥିଲା, ଦେଖେଇ ଦେଉଥିଲା। ତାପରେ କିଛି ଦିନ ହବ ଆମ ଘରେ ଶୁଆଁପାଳି ପ୍ରାୟତଃ ଦେଖା ଦେଉଛନ୍ତି। ତ କୁଆଡ଼ୁ କେତେବେଳେ ଆସୁଛନ୍ତି କିଛି ଜଣା ପଡ଼ୁନି, କିନ୍ତୁ ପ୍ରାୟତଃ ଦେଖାଯାଉଛି। କିନ୍ତୁ ଛୋଟ ପିଲା ଗୋଟେ ଘରେ ରହୁଛି, ଡର ତ ନିଶ୍ଚିତ ଭାବରେ ରହିବ କି ତାର ଦେହରେ ଗୋଡ଼ରେ କେଉଁଠି ଲାଗିଗଲେ ବହୁତ କ୍ଷତିକାରକ ତାର ଯେଉଁ ପୋକର ଶୁଆଁ ଗୁଡ଼ାକ। ତ ଏପଟେ ଦେଖନ୍ତୁ, କାନ୍ଥରେ କେମିତି ଲାଗିଥିଲା। ମୁଁ ତାକୁ ଝାଡ଼ୁରେ ବାହାର କରିକି, ମୋତେ ତ ଦେଖିଲେ ଭାରି ଟେନସନ୍ ଲାଗେ ଆଉ ବହୁତ ଘୃଣା ବି ଲାଗେ, ଯେଉଁଟାକି ମୁଁ ମରାମରି କରେନି, ତାଙ୍କୁ ଝାଡ଼ୁରେ ନେଇକିନା ବାହାରେ ଫୋପାଡ଼ି ଦେଇକି ଆସେ। ତ ଏପଟେ ଦେଖନ୍ତୁ, ଏଜବେଷ୍ଟରେ ଗୋଟେ ଲାଗିକି ରହିଛି। ତ ଆମର ଏ ପୋକକୁ ଶୁଆଁପାଳି ବୋଲି ଆମେ କହୁ। ଆପଣମାନେ କ'ଣ କୁହନ୍ତି, ତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରାତି ହଉ କି ଦିନ, ଯେଉଁ କେଉଁଠି ନା କେଉଁଠି ସବୁବେଳେ ଗୋଟେ ନା ଗୋଟେ ଦିଶୁଥିବେ। ତ ଆଜିକାର ବ୍ଲଗ୍ଟି ଏଇଠି ରଖୁଛି।